ଆପଣମାନଙ୍କ ଖାଇବାରେ ରାଜମା ଅଛି ତ? Hello friends, welcome back to my channel Farki Diet Kitchen। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଶୁଦ୍ଧ ଶାକାହାରୀ ଭାବରେ ବିନା ପିଆଜ ରସୁଣ, ଶ୍ରାବଣ ମାସରେ ଆପଣଙ୍କର ବିନା ପିଆଜ ରସୁଣରେ ରାଜମା। ମୁଁ ଏଠି ରାଜମା ବନେଇବା ପାଇଁ ନେଇଛି, ଓଭରନାଇଟ୍ ସୋକ୍ କରିକି ରଖିଥିଲି ରାଜମା ଆଉ ହରଡ଼ ଡାଲି, ହଳଦୀ ଗୁଣ୍ଡ, ଲଙ୍କା, ମେଥି ପତ୍ର, ଜିରା, ଜିରା ଗୁଣ୍ଡ, ହୋମମେଡ୍ ଜିରା ଗୁଣ୍ଡ। ମେନଲି ମୁଁ ଏଇଟା ନିଜେ ପ୍ରସ୍ତୁତ କରିଛି ଘରେ। ବଜାରରୁ ଆସିଥିବା ଜିରା ଗୁଣ୍ଡଠୁ ଏହାର ସ୍ମେଲ୍ ବହୁତ ଭଲ ଥାଏ। ଆପଣ ତରକାରୀରେ ୟୁଜ୍ କରିପାରିବେ, ଯେଉଁଟାକି ଖାଇବାକୁ ବହୁତ ଭଲ ଫ୍ଲେଭର ଆସିବ। ଫାଷ୍ଟ ଆମେ ରାଜମାକୁ ଭଲ ଭାବରେ ଧୋଇ ନେବା। ହଳଦୀ, ହରଡ଼ ଡାଲିକୁ ମଧ୍ୟ ଧୋଇଦେବା, ଧୋଇ ନେବା। ଆଉ ଦେଖନ୍ତୁ, ମୁଁ ଏଠି ନେଇଛି ଛୋଟ ପାତ୍ରରେ ସବୁ କିଛି ମସଲା ପ୍ରସ୍ତୁତି କରିକି ରଖିଛି। ଫାଷ୍ଟ ଆମେ ପ୍ରେସର କୁକର ନେବା। ପ୍ରେସର କୁକରରେ ଗରମ ହେବା ପରେ ସୋରିଷ ତେଲ, ଏଇଟା ଯେଉଁଟାକି ସୋରିଷ ତେଲ, ଯେଉଁଟା କୋଲ୍ଡ କମ୍ପ୍ରେସ ସୋରିଷ ତେଲ, ଦେହ ପାଇଁ ବହୁତ ହେଲ୍ଦି, ରିଫାଇଣ୍ଡ ନୁହଁ ଏଇଟା। ତ ଏବେ ଆମେ ତିନିଟା ଟମାଟୋ, ଦେଶୀ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, ଟମାଟୋକୁ ଆମେ କାଟି ନେବା। ଫାଷ୍ଟ ପ୍ରେସର କୁକର ଗରମ ହେଲା ପରେ ସୋରିଷ ତେଲ ଦେବା। ତାପରେ ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଏଠି ଡାଲଚିନି, ଯେଉଁଟାକି ତାର ସ୍ମେଲ୍ ବହୁତ ଭଲ ଆସିବ, ରାଜମାକୁ ଭଲ ସ୍ମେଲ୍ ଦେବ। ତାପରେ ଶୁଖିଲା ଲଙ୍କା। ଡାଲଚିନି ଆଉ ଶୁଖିଲା ଲଙ୍କା ସିଝି ସାରିଲା ପରେ ଆମେ ନେବା, ମାନେ ସିଝି ସାରିଲା ପରେ ତାକୁ ଟିକେ 1ରୁ 2 ମିନିଟ୍ ହେଇସାରିଲା ପରେ ତାପରେ ଆମେ ନେବା ଜିରା। ଗ୍ୟାସର ଫ୍ଲେମ୍ ଟିକେ ଲୋ ରଖିବେ। ଜିରାଟା ବହୁତ ଜଲ୍ଦି ପୋଡ଼ିଯାଏ, ନହେଲେ ଗ୍ୟାସ୍ ହାଇ ରଖିଲେ। ଜିରା ନେଇ ସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ନେବା। ଟମାଟୋକୁ ଆମେ 2ରୁ 3 ମିନିଟ୍ କୁକ୍ କରିବା, ଯେମିତିକି ଟମାଟୋଟା ଭଲ ଭାବରେ ଟିକେ ସିଝିଯିବ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ତରକାରୀ ବନଉଛି, ତେଣୁକରି ଏଇସବୁ ମସଲା, ଯେମିତିକି ଟମାଟୋ ନେଇଛି ଗ୍ରେଭି ପାଇଁ ଆଉ ହରଡ଼ ଡାଲି ନେଇଛି ଗ୍ରେଭି ପାଇଁ, ଯେଉଁଟା ରାଜମାକୁ ଗ୍ରେଭି କରିବ। ଟମାଟୋ ସିଝି ସାରିଲା ପରେ ଆମେ ନେଇଥିବା ହରଡ଼ ଡାଲି ଆଉ ରାଜମାକୁ ପକାଇଦେବା। ରାଜମାକୁ ଟିକେ ଭଲ ଭାବରେ ସେ ବତୁରି ଯାଇଥିବ। ରାଜମାକୁ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ, ତା ଉପରେ ଯେମିତି ଗୋଟେ ରେଡ୍ ରେଡ୍ କଲର୍ ଛାଡ଼ିଲା ଟାଇପ୍ର ହବ, ତ ସେଥିପାଇଁ ଆମେ କ'ଣ କରିବା, ରାଜମାକୁ 2ରୁ 3 ଥର ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ, ଗ୍ୟାସର ଫ୍ଲେମ୍ ଲୋ ରଖିଥିବେ, ଯେମିତିକି ଟମାଟୋ ଆଉ ସେଇ କିଛି ଯେଉଁ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର, ଜିରା ଗୁଣ୍ଡ, କରି ପାଉଡ଼ର ସବୁ କିଛି ନ ଲାଗିଯାଏ ପ୍ରେସର କୁକରରେ। ନହେଲେ ପୋଡ଼ିବାର ସ୍ମେଲ୍ ଆସିବ, ଖାଇବା ପାଇଁ ଭଲ ଲାଗିବନି। ତେଣୁ ଆମେ ତାକୁ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବା, ଯେମିତିକି ପ୍ରେସର କୁକରରେ ନ ଲାଗିଯାଏ। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ନିଜେ ଏଠି ହରଡ଼ ଡାଲି, ଯେଉଁଟା ତରକାରୀକୁ ବେଶୀ ଅଧିକ ପ୍ରୋଟିନ୍ ମଧ୍ୟ ଦେବ। ହରଡ଼ ଡାଲିରେ ସଫିସିଏଣ୍ଟ ଆମାଉଣ୍ଟରେ ପ୍ରୋଟିନ୍ ଥାଏ, ତ ଟିକେ ଭଲ ଫ୍ଲେଭର, ଭଲ ମାନେ ତାର କନସିଷ୍ଟେନ୍ସି ଭଲ ଆସିବ, ସେଥିପାଇଁ ମୁଁ ହରଡ଼ ଡାଲି ନେଇଛି। ବିନା ପିଆଜ ରସୁଣରେ ବନା ହେଉଛି, ତ ରାଜମା ବନେଇବା ପାଇଁ ସଫିସିଏଣ୍ଟ ଆମାଉଣ୍ଟର ମସଲା ଦରକାର, ଯେମିତିକି ଓନିଅନ୍ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ, ସେଇ ସବୁ ଯେଉଁଟାକି ରାଜମାକୁ ଗ୍ରେଭି କରେ। ଆପଣ ହରଡ଼ ଡାଲି ୟୁଜ୍ ମଧ୍ୟ କରିପାରିବେ। ଏବେ ଆମେ ପକାଇଦେବା ରାଜମା ଆଉ ହରଡ଼ ଡାଲି। ତାକୁ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଟମାଟୋ ସହିତ କୁକ୍ କରିବା। ରାଜମା ସିଝିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, ତ ସେଟାକୁ ରାତିରୁ ଭିଜେଇକି ରଖିଥାନ୍ତୁ, ତାପରେ ପ୍ରସ୍ତୁତି।